ଆରେ ରାଜ ଭାଇ କେତେବେଳେ ଆଇଲ? ଆଉ ସବୁ ରାଇଟ୍ ତ? ହଉ ଚାଲୁ, ତେଲଟା ପଇଲା, ବିମଲଟା ପଡ଼ିବ ଏବେ, ତାପରେ ଗାଡ଼ିଟା ପୁରା ଉଡ଼ିବ। ତ ବର୍ତ୍ତମାନ ଉଦେଇଗିରୁ ଆମେ ବାହାରିଲୁ, ଟାଣ ଟାଣ ସାଇର ପୁଣି ଗାଡ଼ି କହିଗଲା, ହେଲମେଟ କାଢ଼ିକି ଆସିଥିଲା ଦୌଡ଼ି। ବର୍ତ୍ତମାନ ଆମେ ଯାଉଛୁ, ଚାରିଆଡ଼େ ପୁରା ମେଘ ପାଗ, ଆଉ ଭିୟୁଟା ଦେଖିଦିଅନ୍ତୁ କୋଉ ଭଳିଆ ଭିୟୁ। ୱାଓ, କେତେ ବଢିଆ ଭିୟୁ ମିଳୁଛି ଗାଇସ। ଆଉ ବାଏ ବାଏ ଉଦେଇଗିରି। ବର୍ତ୍ତମାନ କଳିଙ୍ଗିଆ ପାଖାପାଖି ଆମେ ହେଇସାରିଲୁଣି, ଦେଖିପାରୁଥିବେ ଆମ ଭାଇ ଭାଇ କୋଉ ଭଳିଆ ଗାଡ଼ି। ଗାଇସ୍, ବର୍ତ୍ତମାନ କଳିଙ୍ଗିଆ ଡିଏବିରେ ଆମେ ପହଞ୍ଚି ଯାଇଛୁ, ଆଉ ଇଏ ହେଉଛି ସେଇ ମେଡିକାଲ। ଏପଟେ ରହିଲା କଳିଙ୍ଗିଆ ଛକ, ଏପଟେ ସର୍ଟକଟ ରୋଡ। ତ ଗାଇସ୍, ଆମେ ବର୍ତ୍ତମାନ ଟିକାବାଲି ରୋଡରେ, ବାଟରେ ସବୁ ଡାଇନୋସର ଗୁଡା ଛିଡ଼ା ହେଇଛନ୍ତି, ଡାଇନୋସର। ତ ଗାଇସ୍, ବର୍ତ୍ତମାନ ଆମେ ଆସି ଆଜି ଡୁଙ୍ଗିରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ ସାଇଡରେ ଆମର ଡୁଙ୍ଗି ମନ୍ଦିର, ଆମେ ରୋଡରେ ଏତେ ହଲି ଝୁଲି ପୁରା ଯାଉଛୁ, ଚାରିଆଡେ କମେଣ୍ଟ ମାରିଲେ ଲୋକ ବାଡ଼େଇବେ। ଆଉ ଆଗରେ ଦେଖନ୍ତୁ ଆମର ହନୁମାନ ଛିଡ଼ି ପାର୍କ, ହେଉଛି ଆମର ନୂଆ ଟାଙ୍କି, ଟିକାବାଲି ଟାଙ୍କି। କୌଣସି ଅଫର ନାହିଁ, ତମକୁ କ'ଣ ଲାଗୁଛି ଅଫର ଅଛି ବୋଲି? ତ ଇଏ ହେଉଛି ଟିକାବାଲର ନୂଆ ଟାଙ୍କି। ଜିତୁ ଆଇଗର କୁଆଡ଼େ ଗଲେ? ଜିତୁ ଆଇଗର କୁଆଡ଼େ ଗଲେ? ଯାଉଛନ୍ତି, ଦେଖା ହବ ସେଇଠି। ତ ଦେଖିପାରୁଛୁ ଇଏ ହେଉଛି ନୂଆ ଟାଙ୍କି ଟିକାବାଲିର। ତ ଗାଇସ୍, ଟିକାବାଲି ଏରିଆ କୋଉ ଭଳିଆ ବର୍ଷା ହେଇଛି ଭାଇ, ଗଛ ଗଛ ସବୁ ପଡ଼ିଛି, ଆମର ସେପଟେ ଟୋଟାଲି ବର୍ଷା ନାହିଁ। ଜାଗା ଜାଗାରେ ମୁଁ ଭିଡିଓ କରିନି, ଗଛ ଖାଲି ପଡ଼ିଛି, କୋଉଠି ଡାଳ ଛିଡ଼ି ପଡ଼ିଛି, କୋଉଠି ଗଛ ପଡ଼ିଛି। ଦେଖନ୍ତୁ ଦେଖନ୍ତୁ ସେଇ କାଳ ବୈଶାଖୀର ବିରଳ ଦୃଶ୍ୟ। Oh my god, gotcha one day, gotcha! So, MET is all kala voice, I can't even see it. So guys, let's see how many of you are going to get out of here. How many of you are going to get out of here? How many of you are going to get out of here? So guys, this is the first time I see it. You can see it, you can see it, you can see it. ବାଡ଼େଇ ପିଟେଇ ଘଷାଡ଼େଇ ଆଇଲା ପରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶଙ୍କରାଖୋଲ। ଶଙ୍କରାଖୋଲରେ ଆସି ପହଞ୍ଚିଗଲୁ, ଆଉ ଉଦେଇଗିରେ ରହିକି ଲାଭ ନାହିଁ, ମୁଁ ଗାଁ ନାଁଟା ଜାଣିପାରୁନି। ତ ଇଆଡ଼େ ପୁରା କୁଟୁ କୁଟା ବର୍ଷା, ଆଉ କ'ଣ କହିବ, ତମେ କ'ଣ କହିବ ସାଇ ଭାଇ? ଯାହାଫଳରେ ପୁରା ମନ ଖୁସି ହେଇକି ଅଛି, ଥଣ୍ଡା ଥଣ୍ଡା କୁଲ କୁଲ। ତ ଗାଇସ୍, ବର୍ତ୍ତମାନ ଆମର ଏଠି ଚା ପାଣି ସରିଲା, ଆଉ ବାହାରୁଛୁ ଶଙ୍କରାଖୋଲରୁ, ରହିଯାଇଥିଲୁ ଗୋଟେ 15 ମିନିଟ୍ ହେଲା। ଆଉ ଆଗରେ ସାଇ ଭାଇ ଅଛନ୍ତି, ହ୍ୟାଲୋ ସାଇ ଭାଇ, ହାଏ କରିଦିଅ। ହାଏ କରିବା ପାଇଁ କହିବାକୁ ବି ପଡ଼ିବ, ଜାଣିପାରୁନ ବୋଧେ।
ତ ଏ ଆମର ଟୋଲ୍ ଗେଟ୍ ଆସିଗଲା, ଫୁଲବାଣୀ ପାଖାପାଖି ଆମେ ପଳେଇ ଆସିଲୁଣି, ଆଉ ଅଳ୍ପ ରାସ୍ତା ଅଛି। ଟୋଲ୍ ଗେଟ୍ କାମ ଚାଲିଛି, କାମ ସରିନି, ଖତମ ହେଇ ଫାଇନାଲି ଆମେ ଫୁଲବାଣୀରେ ପହଞ୍ଚି ଗଲୁ। ଆଉ ସାଇ ଭାଇ କେମିତି ଲାଗୁଛି ଫୁଲବାଣୀରେ ଏଣ୍ଟ୍ରି ମାରିଲା ପରେ? ବହୁତ ଟିକେ ଖୁସି ଲାଗୁଛି, ସସ୍ପେନ୍ସ ଅଛି। ଆଉ କ'ଣ କ'ଣ ଆହୁରି ଆଗକୁ କ'ଣ କ'ଣ ଅଛି? ଏକ୍ସାଇଟେଡ୍ ତ ଆଜି ଫୁଲବାଣୀରେ ପୁରା ପ୍ରବଳ ଭିଡ଼ ବି ଅଛି। ରିଜନ୍ଟା ହେଉଛି ଆଜି ଅର୍ଚ୍ଚନା ପାଢ଼ୀ ଆଉ ରୁକୁସୁନା ଆସୁଛନ୍ତି। ତ ଅର୍ଚ୍ଚନା ପାଢ଼ୀ ମୋର ବହୁତ ଫେଭରେଟ୍, ଆଉ ରୁକୁସୁନା ବି ମୋର ବହୁତ ଫେଭରେଟ୍। ତ ସେଥିପାଇଁ ଆମେ ସମସ୍ତେ ଆଜି ତାଙ୍କୁ ଦେଖିବା ପାଇଁ ଆସିଛୁ, ତାଙ୍କ ପ୍ରୋଗ୍ରାମ୍ ବି ଏନ୍ଜୟ କରିବୁ। ତ ମୋ ସାଙ୍ଗରେ ପୁରା ଲାଷ୍ଟରେ ରୁହନ୍ତୁ, ମୁଁ ତମ ଆପଣମାନଙ୍କୁ ଦେଖେଇବି କେତେ କ'ଣ ମଜା ହେଉଛି। ତ ଏଇଠାରୁ ସାଜସଜ୍ଜା ଆରମ୍ଭ ହେଇଯାଇଛି, ଆଉ ଦିନବେଳେ ତ ଏତେ କିଛି ଦେଖିବାକୁ ମିଳୁନି, କିନ୍ତୁ ରାତି ହେଲେ ଦେଖିବେ ଚାରିଆଡ଼େ ପୁରା ଆଲୋକମୟ ହେଇଯିବ ପରିବେଶଟି। ଆଉ ଏବେଠାରୁ ଲୋକମାନଙ୍କର ଭିଡ଼ ଲାଗିବା ଷ୍ଟାର୍ଟ ହେଇଗଲାଣି। ଆଇ ଲଭ୍ ଫୁଲବାଣୀ। ତ ଇଏ ଅଛି ବର୍ତ୍ତମାନ ସନ୍ଧ୍ୟାବେଳର ଦୃଶ୍ୟ ଫୁଲବାଣୀର, ଆଣ୍ଡ ରାତି ହେଲେ ପୁରା ଅଲଗା ପ୍ରକାର ଲାଗିବ। ୟେସ୍, ବର୍ତ୍ତମାନ ମାଦିକୁଦା ଛକ ଆସିଗଲା, ମାଦିକୁନ୍ଦା ରାଇଟ୍ ମାଦିକୁଦା ଛକ। ତ ଆମର ପ୍ଲାନିଂ ଅଛି ଗାଡ଼ିଟା ଏଇଠି ରଖିଦେବୁ, ନହେଲେ ଗାଡ଼ି ଚୋରି ହେଇଯିବାର ସମ୍ଭାବନା ଅଛି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଗାଡ଼ିଟା ଥୋଇଲା ପରେ ଚାଲି ଚାଲି ଯାଉଛୁ, ଆଉ ଚାରିଜଣ ଜଣେ ନାହିଁ ପୁରା ଗୋଟେ 5 କିଲୋମିଟର ଚାଲିଲା ବେଳେ ସୁଖ ଲାଗିବ ପୁରା। ଆଉ ନା କ'ଣ ରାଜୋଇ? ଓ ମୋ ଭାଇ, ମାନେ ଗାଡ଼ିରୁ ଓହ୍ଲେଇଲା ପରେ ଚାଲି ଚାଲି ଗୋଟେ କେମିତି ଲାଗୁଛି? କିଛି କହିବାକୁ ଚାହୁଁଛନ୍ତି? କ'ଣ କହୁଥିଲେ ରାଜୋଇ? କ'ଣ ପାଇଁ ରିଜନ୍ଟା? ନୋ ଚାନ୍ସ। ମୁଁ ଟିକେ ଗୁରା ଧୋଇଲି, ଲାଇଟ୍ଟା ପଡ଼ିଲା। ନା କ'ଣ ସାଇ ଭାଇ? ସାଇ ବାବା କ'ଣ ବାବା, ତମେ ପ୍ଲେ ଗ୍ରାଉଣ୍ଡ ଦେଖିକି କ'ଣ ହଜିଗଲେ ନା କ'ଣ? ଇଏ ହଉଛି ଆମ ଆଗର ଦୃଶ୍ୟ, ଦେଖନ୍ତୁ ପୁରା ସନ୍ଧ୍ୟାର ଫ୍ରଣ୍ଟର ଦୃଶ୍ୟ। ଇଏ ହେଉଛି ଫୁଲବାଣୀ, କି ଜାଗାଟା? ପୋଲିସ କଲୋନୀ, ମାଦିକୁନ୍ଦାର ପୋଲିସ କଲୋନୀ। ଆ ତମର ଏତେ ଝାଳ କାହିଁ ବାହାରୁଛି? ହଉ